ନମସ୍କାର ସାଙ୍ଗମାନେ। ଆମେ ତିନି ଯା ବାହାରି ପ୍ରଥମେ ଗଲୁ ବଲାମଗଡ଼ରେ ରାଧାକୃଷ୍ଣ ମନ୍ଦିର ଦେଖିଲୁ, ସେଠି ମାଛ ଦେଖିଲୁ। ଦେଖି ସାରିଲା ପରେ ପୁଣି ଗଲୁ ଚାନ୍ଦିପୁର ସେଠି ଚାଟ୍ ଖାଇଲେ, ଆଇସ୍କ୍ରିମ୍ ଖାଇଲେ। ଖାଇସାରି ଚାରିଆଡ଼େ ବୁଲାବୁଲି କଲେ। ବୁଲାବୁଲି କରିସାରି ଗୋଟେ ଯାହା କିଣିବା କଥା କିଣିଲୁ। ପୁଣି ଆସିଲୁ ପଦ୍ମାବତୀ ପାର୍କରେ ଆସି ସେଠି ପୁଣି ହାତୀ ସହିତ ଆମେ ଫଟୋ ଉଠେଇଲୁ, ଭିଡ଼ିଓ କଲୁ। କରିସାରି ତିନି ଯା ପୁଣି ମଜାମସ୍ତି କଲୁ। କରିସାରିଲା ପରେ ପୁଣି ଚାରିଆଡ଼େ ବୁଲାବୁଲି କଲୁ। ସେଠି ଚାରିଆଡ଼େ ଫଟୋ ଉଠେଇଲୁ। ଛୁଆମାନେ କେମିତି ଖେଳୁଛନ୍ତି ସେଟା ଦେଖିଲୁ। ସେଠି ବିଭିନ୍ନ ପ୍ରକାର ଜିନିଷ ଦେଖିଲୁ ପଦ୍ମାବତୀ ପାର୍କରେ। ସେଠୁ ସାରିଲା ପରେ ପଦ୍ମାବତୀ ପାର୍କରୁ ସାଇକେଲ ଚଢ଼ିଲି। ମୋ ଯାଆ ମାନେ କହିଲେ ତୁ ସାଇକେଲ ଚଢ଼ିଲି। ଚଢ଼ି ସାରିଲା ପରେ ପୁଣି ପଳେଇ ଆସିଲୁ। ଆସିଲା ପରେ ଇମାମି ପେପର ମିଲ୍ ମନ୍ଦିରକି ଗଲୁ। ସେଠି ଠାକୁରଙ୍କ